ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପହଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗେଟ୍ କାନ୍ଥ ଭାଙ୍ଗି ପଡ଼ିବାରୁ ଦୁଇ ଜଣ ଛାତ୍ର ଗୁରୁତର ଆହତ ହୋଇଥିଲେ। ତୃତୀୟ ଶ୍ରେଣୀର ଛାତ୍ର ଆଶିକ ବାଗଙ୍କ ବାମ ଗୋଡ଼ରେ ଅଧିକ ଆଘାତ ହୋଇଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଶିକ୍ଷକ ଓ ପରିବାର ଲୋକେ କୋରାପୁଟ ଜିଲ୍ଲା ଡାକ୍ତରଖାନାକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ସୂଚନା ମିଳିଛି। ବିଦ୍ୟାଳୟର ପରିପାର୍ଶ୍ୱ ଏବଂ କୋଠରୀର ପରିସ୍ଥିତିକୁ ଦେଖିଲେ କୌଣସି ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମତ ପ୍ରକାଶ ପାଉଛି। ରାୟଗଡ଼ା ଜିଲ୍ଲା କାଶୀପୁରରୁ କ୍ଷମା ସାଗରଙ୍କ ରିପୋର୍ଟ, News 27 ଓଡ଼ିଶା। ଆଚ୍ଛା, ଏ ଯୋଉ ପହଣ୍ଡି ସ୍କୁଲରେ କାନ୍ତ ଭୁଷୁଳି କରି ଦୁଇ ଜଣ ପିଲାକୁ ଆଘାତ ହେଇଛି, ଆଉ ଗୋଟେ ପିଲାର ଗୋଡ଼ ଭାଙ୍ଗି ଯାଇଛି, ଆଉ ସେ ପିଲାକୁ କୋରାପୁଟ ମେଡିକାଲ ନିଆହେଇଛି ବୋଲି ଶିକ୍ଷକ ମାନେ କହୁଛନ୍ତି, ଘଟଣା ସତ? ହେଲେ ବର୍ତ୍ତମାନ ଏଇ ପହଣ୍ଡି ପ୍ରାଥମିକ ବିଦ୍ୟାଳୟରେ କି ପ୍ରକାର ପାଠପଢା ଚାଲିଛି ଟିକେ କହିବ? ପାଠପଢା ଟିକେ ଭଲ ଚାଲିଛି, ଆଉ ଖାଦ୍ୟରେ। ଆଚ୍ଛା, ତମେ କ'ଣ ଅଛ ସ୍କୁଲର ସଭାପତି? ହେଲେ ଆଜି ଯେଉଁ ସ୍କୁଲ କାନ୍ଥରୁ ପିଲା କାନ୍ଥ ଭୁଷୁଳି ପଡ଼ି ଗୋଡ଼ ଭାଙ୍ଗି ଯାଇଛି ବୋଲି ଅଭିଯୋଗ ହେଉଛି, କ'ଣ କହିବେ ଆପଣ? ଆଚ୍ଛା, ସେ କାମଟା କିଏ କରିଥିଲେ? ମାଷ୍ଟର, ସ୍କୁଲ ପ୍ରଧାନ ଶିକ୍ଷକ? ସ୍କୁଲ ପ୍ରଧାନ ଶିକ୍ଷକ ନାଁ କ'ଣ? ମାଷ୍ଟର କରିଥିଲେ ନାଇଁ ନାଇଁ, ଶୁଣନ୍ତୁ, ଫଲ୍ ଷ୍ଟେଟମେଣ୍ଟ ନିଅନ୍ତୁ, ନାଇଁ ସେଇଟା ନାଇଁ, ଫଲ୍ ଷ୍ଟେଟମେଣ୍ଟ ନିଅନ୍ତୁ, ନାଇଁ ଟିକେ ରୁହନ୍ତୁ,